ମରଣ ଜନ୍ତା ପାଲଟିଛି ବ୍ରିଟିଶ ସମ୍ବଳର ବୁଢ଼ାବୁଢ଼ୀ ଘାଟି। ଦୁର୍ଘଟଣାରେ ଯାଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ, ତଥାପି ପ୍ରଶାସନର ନିଘା ନାହିଁ। ଅନୁଗୁଳ ଜିଲ୍ଲାରୁ କଟକ ନରସିଂହପୁରକୁ ସଂଯୋଗ କରୁଥିବା ଏହି ଘାଟି ରାସ୍ତା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତି ଚାରି ମାସରେ ରାସ୍ତା ମରାମତି ହେଉଥିଲେ ବି ନିମ୍ନମାନର କାମ ଯୋଗୁଁ ସ୍ଥିତି ଯଥାପୂର୍ବଂ ତଥାପରଂ। ଏପରିକି ଘାଟି ପାର ହେବାକୁ ଫାରିଯାନଗୁଡ଼ିକ ପ୍ରାୟ 15ରୁ 20 ଦିନ ଅଟକି ରହୁଛନ୍ତି। ସେପଟେ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଯାତାୟତ ବନ୍ଦ ରହୁଛି। ଆଜ୍ଞା, 4 ମାସ ପୂର୍ବରୁ ରାସ୍ତା କାମ ହୋଇଥିଲା, ତାପରେ ତ ଏମିତି ଭଳିଆ ରାସ୍ତା ଏଇଭଳିଆ ହେଇଛି, ବଡ଼ ବଡ଼ କାଠି ଆଠି ଖାଲ, ଗାଡ଼ି ଆବେଦନ ନେଲାକୁ ବ୍ରେକ୍ଡାଉନ୍ ହେଇ ପଡ଼ୁଛି। କଣ୍ଟ୍ରାକ୍ଟର କ'ଣ କାମ କରୁଛି କ'ଣ ନା ଆମେ କହିପାରିବୁନି, ଆମେ ତ ଗାଡ଼ି ଡ୍ରାଇଭର ଲୋକ। ପ୍ରଶାସନ ଜାଣିବା ଦରକାର ଗୋଟେ ଘାଟି ରାସ୍ତା ଦେଇକି ଗାଡ଼ି ମଟର ଯିବା ଆସିବା କରୁଛି। 4 ମାସ ତଳେ ଯଦି ଯେହେତୁ କାର୍ଯ୍ୟ ହୋଇଥିଲା, ମାନେ 4 ମାସ ପରେ ଏମିତି ରାସ୍ତା ହୋଇଯାଇଛି, ଗୋଟେ 4-wheeler ଗାଡ଼ି ଯିବା ବି ବହୁତ କଷ୍ଟକର ହୋଇଯାଉଛି। ପ୍ରତ୍ୟେକ ଦିନ ମାନେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଯାହାଫଳରେ ଭାରି ଯାନ ଏଇବାଟେ ଯିବା ଆସିବା କଲେ ମାନେ ଗାଡ଼ି ବାଟରେ ଅଟକି ରହୁଛି ରାସ୍ତା ଖରାପ ଯୋଗୁଁରୁ। ମାନେ ଗାଡ଼ି ଅଟକି ରହିବା ଫଳରେ ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାକୁ ନରସିଂହପୁରରୁ ଯିବା ପାଇଁ ଯୋଗାଯୋଗ ବନ୍ଦ ରହୁଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଅଧିକାରୀ ଠିକାଦାର ଅର୍ଥ ବାଟମାରଣା କରୁଥିବା ଅଭିଯୋଗ ହେଉଛି। ଘାଟିରେ ସବୁଠାରୁ ବିପଦପୂର୍ଣ୍ଣ ଦ୍ୱିତୀୟ ବାଙ୍କର ଗାଡ଼ୁଆଲ ଭାଙ୍ଗିଯିବାରୁ ଭାରି ଯାନ ଯାତାୟାତରେ ସମସ୍ୟା ବଢ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ମରାମତି କରାଯାଉନଥିବା ଲୋକେ କହିଛନ୍ତି। ଘାଟି ଉପର କଥା, ଜୀବନ ଲୋକଙ୍କର ଜୀବନ ପାଇଁ ମଧ୍ୟ ବିପନ୍ନ ଅଛି, ତେଣୁ ଇଏ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ ଭାରତୀୟ ଜନତା ପାର୍ଟି, ଯେ ଇଏ କେତେ ପଇସା ଆସିଲାଣି, ପ୍ରତି 4 ମାସକେ କେତେ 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 ପଇସା ଆସୁଛି, ତେଣୁକରି ଏହାକୁ ତୁରନ୍ତ ତଦନ୍ତ କରାଯାଉ, ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଗଲେ ବିପର୍ଯ୍ୟସ୍ତ ପାଲଟିଛି। ସବୁ ଜାଗାରେ ଖାଲ ଖମା ରହିଛି, ଫଳରେ ଗାଡ଼ି ମୋଟର ଯିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ବାଟରେ ଅଟକି ଯାଉଛି ଏବଂ ଭାରିଯାନ ଟ୍ରକ୍ ମଧ୍ୟ ବହୁ ସମୟରେ ଅଟକି ଯାଇ ଆମର ରାସ୍ତା ଅବରୋଧ ହେଉଛି, ଫଳରେ ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2ଟା ଘାଟି ଥିଲା, ଗଲା ବର୍ଷ କାମ ହୋଇପାରିନଥିଲା, ସେଇଗୁଡ଼ା ଭଲ ଥିଲା ବୋଲିକି ଏଇ ବର୍ଷ ଟେକ୍ଅପ୍ ହେବ, ତ ସେଇଗୁଡ଼ା ଟିକେ ଟିକେ ହୋଇଯାଇଛି। ସେଇ ଭିତରେ ବି ଆମର ଏଷ୍ଟିମେଟ୍ ବି ପଠାଇ ଦିଆଯାଇଛି, ଆମର ଟେଣ୍ଡର ହୋଇଗଲେ ଆମେ ସେଇଗୁଡ଼ାକ କାମ କରିଦେବୁ। ନରସିଂହପୁରରୁ ଆଠଗଡ଼ ଖୁଣ୍ଟୁଣି ଦେଇ ଅନୁଗୁଳକୁ ଯିବା ପାଇଁ 150 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ୁଥିବା ବେଳେ ବୁଢ଼ାବୁଢ଼ୀ ଘାଟି ରାସ୍ତା ଦେଇଗଲେ ମାତ୍ର 60 କିଲୋମିଟର ରାସ୍ତା ପାର ହେବାକୁ ପଡ଼େ। ଏଥିପାଇଁ ନରସିଂହପୁରରୁ ଲୋକେ ଅନୁଗୁଳକୁ ଯିବା ପାଇଁ ବୁଢ଼ାବୁଢ଼ୀ ଘାଟି ରାସ୍ତା ଦେଇ ଯିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ରାସ୍ତା ସମସ୍ୟା ଯୋଗୁଁ ଏବେ ଯାତ୍ରୀଙ୍କ ସମସ୍ୟା ବଢ଼ିଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।